ହଁ ଫ୍ରେଣ୍ଡସ୍, ଏଇ ଯେଉଁ ତଳେ ଚାଲୁଥିବା ଭିଡ଼ିଓଟାକୁ ଭଲକି ଟିକେ ଅନୁଧ୍ୟାନ କରି ଦେଖନ୍ତୁ। ଇଏ ଗତ ଜୁଲାଇ 2 ତାରିଖରେ ହେଇଥିବା ପ୍ରବଳରୁ ଅତି ପ୍ରବଳ ବର୍ଷାର ଦୃଶ୍ୟ, ଯେଉଁଟାକି ଆମ ରେଢ଼ାଖୋଲ ବ୍ଲକ ହେମାମୁରା ଗାଁର ରେଲୱେ ଅଣ୍ଡରପାସ୍ ବ୍ରିଜର ଦୃଶ୍ୟ। ଏଇଟା ପାଖାପାଖି 4ଟା ହେଇଯାଇଥିଲା। ଛୁଆମାନେ ସେପଟ ସ୍କୁଲରୁ ଏପଟକୁ ତାଙ୍କ ନିଜ ନିଜ ଘରକୁ ଆସୁଥିଲେ। ଆସିବାରେ ବହୁତ ଅସୁବିଧା ହେଉଥିଲା, ତେଣୁକରି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେମାନେ ସେପଟୁ ଏପଟକୁ ଆସିଥିଲେ। ରେଳ ଦେଖନ୍ତୁ, ଏଇନେ ରେଳ ଧାରଣା ଉପରେ ମଧ୍ୟ ଠିଆ ହେଇକି ସେ ବ୍ରିଜ ତଳକୁ କେମିତି ଲୋକମାନେ ଦେଖୁଛନ୍ତି। ଆଉ ଏଠାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଚାକିରି ବାକିରି କରନ୍ତି, ଯେଉଁମାନେ ତାଙ୍କର ଘରକୁ ଫେରିବା ପାଇଁ ମଧ୍ୟ ଅସୁବିଧା ହେଇଥିଲା। ତେଣୁକରି ସେମାନେ ବୁଲିକି କିଏ କାଙ୍କଣପଳା ବଡ଼କୁଡ଼ା ଦେଇକି ମଧ୍ୟ ନିଜ ନିଜ ଘରକୁ ଆସିଥିଲେ। ଆଉ ଜଣେ ଭାଇକୁ ଦେଖନ୍ତୁ, ସେ ଏଇଠି କେମିତି ସୁଇମିଂ ପୁଲରେ ଡଙ୍ଗା ଖେଳିଲା ଭଳିଆ ଖେଳୁଛନ୍ତି। ଆଉ ଜଣେ ଭାଇଙ୍କୁ ଦେଖନ୍ତୁ, ସେ କି ଆନନ୍ଦ କି ମଜା ଉଠାଉଛନ୍ତି। ଇଏ ହେଲା ଆଜିର ଦୃଶ୍ୟ, ଜୁଲାଇ 3 ତାରିଖ ଦୃଶ୍ୟ। ଜଣେ ଭାଇ ମଧ୍ୟ ସେଇ ଗାଁକୁ ବାହାଘର ହେବା ପାଇଁ ଆସିଥିଲେ ଡିଜେ ଫିଜେ ଧରିକିରି, କିନ୍ତୁ ସେ ଠିକ୍ ଜାଗାରେ ପହଞ୍ଚି ପାରିନଥିଲେ। ତାର ମଧ୍ୟ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ।